ये रहा आज चैलेंज देसी उषुना भात बाड़िया चिंगुड़ी डालमा आउ चिंगुड़ी तरकारी आउ पियाज लंका अच्छी। हाय सांग माने मु हैप्पी मु लकी आमे दी भाई आपण मानकु स्वागत करछु आउ एक जबरदस्त वीडियो सहित आम चैनल ओडिया फूडी को। हाँ आज्ञा आज आम आउ किछि न कही बहुत भोकर अच्छु आ डायरेक्ट खाइबा उपरକୁ आसीबा माने चैलेंज उपरକୁ। आजिर चैलेंज होची पूरा देसी उषुना भात ता सहित बाड़िया मुग डालीटा मुग डाली डालमा डालमा चिंगुड़ी डालमा छोटो चिंगुड़ी डालमा ता भितरे छोटो चिंगुड़ी पड़ी आउ एटा रहिला बड़ चिंगुड़ी तरकारी एटा एकदा चिंगुड़ी तरकारीटा आउ लंका अछि पियाज अछि आउ आमे किछि न कहि की आउ एबे चैलेंज स्टार्ट करिवा। आज टाइमर भी आमे भूली जाइछु तो एमिति ही स्टार्ट करिवा। आउ जदी किछि भूल रहे क्षमा करिवे आउ कोन करिवे आउ बहुत भोक लागलानी। चलो भाई स्टार्ट करिवा आउ रेडी खाइबा भाई संग माने खाइबा ता सहित कथा हबा आ छोटू को हरैबा। चलो ठीक अछि हारिबा जितिबा तो देखिया की जितुची की हारुची पनिशमेंट भी जबरदस्त अछि। रेडी 1 2 3 स्टार्ट। पानी नो नो पानी मुगुड़ी चपाटा पूरा मस्त डालमा डाली पूरा मस्त छोटू डालमा बढ़िया नहीं मुग डाली जानते गाँव में मुग डाली आलू आलू बैगन खंबाड़ू आलू चुंगुड़ी बढ़ी चुंगुड़ी तरकारीटा जोश रे मत अधिक भात आनी कि खाई हेनी लगुनि खाइला भाई मामा रोषे कर मस्त कथा खाईदबा कथा तो हवा गोटे कथा होची भात भी अधिक अच्छी हारिया जोड़ी भाई खाली हारी हारी भी जुगन पड़ेगा ना कौन आज तो जीती जहाँ भी हो। हारी भात अधिक पड़े लगी सेम सेम मत लगुच मोर अधिक भात आश्चर्य बोली मोर सरी सर मोर पनिशमेंट नवा नहीं दवार अच्छी आज पनिशमेंट भी थी पारे कारण जी जितने सरप्राइज भी थी पारे कौन हो देखो वीडियो लास्ट ଭିତର କହୁଛୁ ଲାଗୁଛ ଖାଇବନି ଭାତ ଦେବା କଥା
ଲାଗୁଛି ଖାଇ ଖାଇ ମୋଟା ହେଇଯିବ ବୋଧେ ଆମେ। ଲକଡାଉନରେ ଖାଇ ମୋଟା। ବଡ଼ା ସତରେ ବଢ଼ିଆ। ଚିଙ୍ଗୁଡ଼ି ସହିତ ଆଳୁ ଝୋଳ, ଏ ତ ମୁଗ ଡାଲମା, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଛି। ଆଉ କହିବା ପାଇଁ ବି ଫୁର୍ସତ ନାହିଁ, କାରଣ ଆପଣମାନେ ଜାଣିଥିବେ ମୁଁ ଯେତିକି ଚ୍ୟାଲେଞ୍ଜ ହାରିଲିଣି। ତ ଏଇଟା ତ ଯେମିତି ହେଲେ ଜିତିବାକୁ ପଡ଼ିବ, ଆଉ ଜିତିବା ପାଇଁ କଥା ନ କହିକି ଖାଇବାକୁ ପଡ଼ିବ ନା କ'ଣ? ଠିକ୍ ତ? ତ ଆସିଲାନି ଏବେ ଆଉ। ଓହୋ, ଛୋଟ ଘରେ ଦଉ ସରିଲା ତାର ସେମିତି ଏମିତି ଘରେ ଦଉଛି। ୟାକୁ ହେଇସାରିଲା ପରେ ଆଉ ଲାଗୁନି। ଚିଙ୍ଗୁଡ଼ି ଗୁଡ଼ା କୁଆଡ଼େ ଆସିଛନ୍ତି ଜାଣିଛନ୍ତି ନା ନାହିଁ? ଯେଉଁ ବାତ୍ୟା ହେଲା, ବାତ୍ୟାରେ ଚିଙ୍ଗୁଡ଼ି ଗୁଡ଼ା ଭାସି ଭାସି ଆସିକି ଆମ ଦୁଆର ଆଗରେ ଲାଗିଲେ। ଫାଲତୁ କଥା ଅପୁ ଭାଇ, ଫାଲତୁ କଥା। ମଜାରେ ବହୁତ। ହଁ, ଜାଣିଛି ଜାଣିଛି ଜାଣିଛି। ଖାଇବନି। ଲାଷ୍ଟକୁ ହନୁମାନ ଗିରେ ପକେଇବାକୁ ପଡ଼ିବ। ଜୟ ପ୍ରଭୁ, ଶକ୍ତି ଦିଅ। ସାଙ୍ଗମାନେ ଆମେ ବି ପକେଇବା ରୋଷେଇ ମାସେଇ ଦେଇ ଟୋଟାଲ ଖେଳ କରିଦେବା। 100ରେ ଖେଳ, 100ରେ ଖେଳ। ଆଉ କହିବା ପରିସ୍ଥିତିରେ ବି ମୁଁ ନାହିଁ, ପେଟ ଯେତିକି ଜୋରେ ପୁରିଲାଣି। ଏଇଠୁ ବହୁତ ବାଟ ହେଇଗଲା। ଏଇଠୁ ବି ମୁଁ ହରେଇଦେବି, ଏଇଠୁ ବି ମୁଁ ହରେଇବି। ଦେଖନ୍ତୁ ଓହୋ, ଅବସ୍ଥା ପୁରା ଖରାପ। ପାଟିକି ନେଇଗଲେ କ'ଣ ହବ, ପୁଣି ଚୋବେଇ ପାରିଲେ ତ ହବ ନା। ଭାଇ ଆମର ଗିରି ଗିରି ଦଉଛନ୍ତି। କ'ଣ କହୁଛି ସାଙ୍ଗମାନେ?
ଖାଇବା ଛତୁ କରିବା। ମୁଁ ତ ଏବେ ଖାଇସାରିଛି। ଛତୁ ମୋ ପଛରେ ଅଛି, ଟିକେ ପଛରେ ଅଳ୍ପ ଟିକେ ଆଉ ଭାତ ଟିକେ ଅଧିକା ହେଇଯାଇଛି। ଭାତରେ ଟିକେ ଅଧିକା ମୋତେ ବି ବହୁତ କଷ୍ଟ ହେଲା, ଖାଇଦେଲି ଜିତେ ମୋତେ ବି କଷ୍ଟ ହେଲା। ଅଲଗା ପ୍ରକାର। ଓଃ ୟା ପରେ ଗୋଟେ ଯଦି ଶୋଇପଡ଼ି ସାଙ୍ଗେ ସାଙ୍ଗେ ମୋତେ ନିଦ ହେଇଛି। ଭାତ ଡାଲମା ଜାଣିଥିବେ ମୁଗ ଡାଲମାର ସେ ଗୋଟେ ଅଲଗା ବାସ୍ନା। ହଉ ମୁଗ ଡାଲମା ସେ ଗୋଟେ ଅଲଗା ବାସ୍ନା। ଛୋଟ ଚୁଙ୍ଗୁଡ଼ି ପଡ଼ିଥିଲା, ଚୁଙ୍ଗୁଡ଼ି ପଡ଼ିଥିଲା ମୋରଟା ତ ପୁରା ବବାଲ ହେଇଛି। ସରିଲା ଛୋଟୁ। ହଁ ଭାଇ ଠିକ୍ ସାଙ୍ଗମାନେ ଆମେ ଏଠି ସାରି କଥା ହେଉଛୁ। ପନିସମେଣ୍ଟର ପାଳି ଛୋଟୁ ଏଇନା ପନିସମେଣ୍ଟ ନେବ। ସବୁଥିରେ ତ ହାରୁଛି, ଏଥିରେ ବି ହାରିଛି, ଏବେ ପନିସମେଣ୍ଟ ଦିଏ। ଛୋଟୁ ରେଡ଼ି ତ? ହଁ ଭାଇ ଯେ ମୋ ମୁଣ୍ଡରେ ଆଉ ଗୋଟେ କିଛି ଥିଲା। କ'ଣ? ଏବେ ପନିସମେଣ୍ଟ ବଦଳରେ ତମ ପାଇଁ କିଛି ଗୋଟେ ମୁଁ ସରପ୍ରାଇଜ ଆଣିଛି। କଥା ଭୁଲେଇଲା, ହାରିଛି ଭୁଲେଇଲା ଆଉ। ନାଇଁ କଥା ବୁଲେଇବାର ନାହିଁ, ସବୁ ଚ୍ୟାଲେଞ୍ଜରେ ତ ହଉଛି ଯିଏ ହାରୁଛି ସେ ପନିସମେଣ୍ଟ। ହଉ ଦିଅ ଡେରି କର। କିଛି ଗୋଟେ ନୂଆ ହଉ ଆଉ ସେଥିପାଇଁ ମୁଁ ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଆଣିଛି। ଆଉ ନିଅ ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି। ଗୋଲାପ ଜାମୁ, ଗୋଲ ଗୋଲ ଗୋଲାପ ଜାମୁ। ଏଇ ଗୋଲାପ ଜାମୁ ସାଙ୍ଗମାନେ। ହଉ ଠିକ୍ ଅଛି, ତାହେଲେ ସରପ୍ରାଇଜ ପୁରା ଚେଞ୍ଜ କରିଦେଇଛି ଆଉ। ଏଇଟା ସବୁବେଳେ ତ ହାରୁଛି, ମୋ ପାଇଁ ଗୋଲାପ ଜାମୁ ନେଇକି ପଳେଇ ଆସିଛି ଆଉ। ଭଲ ହେଇଛି, ଦେଖୁନାହାନ୍ତି 3ଟା ଖାଇବା। ଆମର କ'ଣ ଅଛି, ଆମେ ତ ଏମିତି ଦେଇଥାନ୍ତେ, ଏମିତି ଖାଇବା ଆଉ ମିଠା ମିଳିଛି। ଖାଇବା ଲୋକ ତ ଆମେ, ଖାଇବା ପିଲା, ଖାଇ ପିଇ ଚେହେରାଟା ଏଇଭଳିଆ ହେଇଛି। ଆଉ କ'ଣ କରିବା, ଖାଇଦବା ଟିକେ ଆଉ। ହଉ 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 ଖାଇବୁ କି? ନାଇଁ ଖାଇଲେ ତ ହଅନ୍ତା, ବହୁତ ଇଚ୍ଛା ତ ହଉଛି, କିନ୍ତୁ ଯଦି ଦିଅନ୍ତ ଭଲ ହଅନ୍ତା। ଭଲ ଅଛି। ଯଦି ଖାଇବ ଜଲ୍ଦି ଖା, ନହେଲେ ମୁଁ ଡାଇରେକ୍ଟ ଆଟାକ୍ କରିବି, ଆଉ କିଛି କହିବିନି। କାଇଁ ହାରିଛୁ ପୁଣି ଆଟାକ୍ କ'ଣ କରିବୁ? କାରଣ ମତେ ବି ମିଠା ବହୁତ ଭଲ ଲାଗେ। ଯୋଉମାନେ ମତେ ଚିହ୍ନିଛନ୍ତି ସେମାନେ ଜାଣିଥିବେ ମିଠା ପସନ୍ଦ। ହାରିଛି ମୋ ଆଗରେ ମିଠା ଥୋଇକି। ହଉ ଗୋଟେ ଦିଅ ଖାଇଦବା ଆଉ। ତମେ ହଉ ମୋ ଆଗରେ ଏମିତି ମିଠା ଥୋଇକି ଖାଇଲେ ଖାଇ ହେଇଯିବ ଆଉ। ଠକଡ଼ା ବଢିଆ ହେଇଛି, ବଢିଆ ଖାଇଦବ ପୁଣି। ବଢିଆ ଲାଗୁଛି। ଲାଗିବନି, ଆଣିଛି ମୁଁ ଆଉ। ସାଙ୍ଗମାନେ ଆଜିର ଖାଇବାଟା ପୁରା ଜବରଦସ୍ତ ଥିଲା ନାଇଁ? ଚୁଙ୍ଗୁଡ଼ି ଡାଲମା, ଉଷୁନା ଭାତ, ତା ସହିତ ଚୁଙ୍ଗୁଡ଼ି ତରକାରୀ, ତାପରେ ମିଠା। ପାଟିକି ଆହୁରି ମିଠା କରିଦେଲା, ପେଟକୁ ବି ଆହୁରି ମିଠା କରିଦେଲା। ପୁରା ଗୋଲାପ ଜାମୁ ଖାଇଦେଲା ଆଉ ଗୋଟେ ଆଉ ଲସ୍। ହଉ ଚଳେଇଦବା, ଆଉ କ'ଣ କରିବା। ଆମକୁ ଯୋଉ ଭଳିଆ ଭଲ ପାଇବା ଆପଣ ଦଉଛନ୍ତି ସେଇଭଳିଆ ହିଁ ଦିଅନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆମର ଗୋଟେ ବହୁତ ବଡ଼ ଅନୁରୋଧ ଆପଣମାନଙ୍କୁ, ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ନିଶ୍ଚିତ ଭାବରେ। ଆଉ ଦେଖା ହେବା ଆର ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ।